ମୁଁ କିଛି ଡାଇଲଗ କହିବା ପାଇଁ ଚାହୁଁଛି। ଆପଣଙ୍କୁ ଭଲ ଲାଗିଲେ ଆଜ୍ଞା ତାଳି ମାରିବେ। ଆମର ବଦନାମ କଳିର ଝିଅ ନାଟକ ଗୋଟେ ହେଇଥିଲା, ହର ସାରଙ୍କର ନାଟକ, ଘର ଭାଇ ସୋମନାଥ ଅପରାଧ। ଦୁଃଖ କହ, ଦୁଃଖ ତମେ କାହାକୁ କହୁଛ? ମରିଗଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯାହା ମରିବାର ଥିଲା ସେ ମରିଗଲା। ବାପର ତ ଆଉ ଦିଟା ପୁଅ ଅଛନ୍ତି। ଜଣେ କେହି ମରିଗଲା ବୋଲି ଆମେ କଣ ସମସ୍ତେ ଦୁଃଖରେ ମରିଯିବା? କାଇଁ, ତମେ ତ ମଲନି। ନୂଆ ବାହା ହେଇ ହାତ ଧରି ଆସିଥିଲ, 2 ଦିନ ନ ପୁରୁଣୁ ତମ ସ୍ୱାମୀ ମରିଗଲା। ତମେ ତ ପୁଣି ବାହା ହେଇ ମୋ ସହିତ ଚତୁର୍ଥୀ କରିବାକୁ ବସିଛ। ଭଲ ହେଲା, ମରିବା ରାସ୍ତା ସେ ବାଛି ନେଲା। ବାପର ଅବାଧ୍ୟ ପୁଅ ଦେଖେ ଦେଖେ, ଖାନଦାନର ପୁଅ ଅବାଧ୍ୟ ହେଲେ ଏମିତି ମରେ। ଅଛନ୍ତି ତ କେବଳ ଏ ଦର୍ଶକ। ଜଣେ ସାଧାରଣ ମଣିଷ ନିଜ ଲୁହ ଲୁହକୁ ଏକାଠି କରି କିଛିଟା ଲୁହ ଲୁହକୁ ଏ ଦର୍ଶକମାନଙ୍କ ନିକଟରେ ପହଞ୍ଚାଉଛନ୍ତି ଏବଂ ନିଜେ ସରିତା ଭଳି ଜଳି ଜଳି ଅନ୍ୟମାନଙ୍କୁ ଆଲୋକିତ ପ୍ରଦାନ କରୁଛନ୍ତି। ସେଇଥିରେ ଏ କଳାକାରଙ୍କ ପେଟ ବଢ଼ିଯାଏ, ସେମାନଙ୍କ ମନୋବଳ କୁଣ୍ଠେମଟ ହେଇଯାଏ କେବଳ ଏ ଦର୍ଶକମାନଙ୍କର କରତାଳିରେ। ଆପଣମାନେ ଆପଣମାନେ ଅନୁଷ୍ଠିତ ଆରମ୍ଭ କରି ଗାଁ ଗହଳିରେ ଥିବା ବଣବଲି ପ୍ରତିଭାମାନଙ୍କୁ ଏ ଲୋକଲୋଚନକୁ ଆଣିପାରିଛନ୍ତି ଆଉ ସେମାନଙ୍କୁ ସେମାନଙ୍କ ବିପଦରେ ସାହା ହେଇପାରୁଛନ୍ତି, ସାହାଯ୍ୟ କରିପାରୁଛନ୍ତି। ତେଣୁ ଏ ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଗବାନଙ୍କୁ ମୁଁ ଏହି ପ୍ରାର୍ଥନା କରୁଛି। ଯେହେତୁ ଆପଣ ମୋତେ ଜଣେ ନାୟିକା ହିସାବରେ ଏ ବାର୍ଷିକ ଉତ୍ସବକୁ, ଏ କଳାକାର ସଂଘକୁ ମୋତେ ନିମନ୍ତ୍ରିତ କରିଛନ୍ତି, ମୁଁ ଗୋଟେ ଛୋଟ ମୋଟ କଳାକାର। ତଥାପି ଏ ଓଡ଼ିଶାରେ ଅନେକ ଜାଗାରେ, ଅନେକ ନାଟକରେ, ଅନେକ ଭୂମିକାରେ ମୁଁ ଅଭିନୟ କରୁଛି। ସେ ନାଟକରୁ କିଛିଟା ଡାଇଲଗ ମୁଁ ଆପଣଙ୍କ ପାଖରେ ପ୍ରଦର୍ଶନ ଆଜି ଆମର ବାସର ରାତି। କେତେ ଅନୁଭବ, କେତେ ସ୍ମୃତିର ରାତି। ଏଇ ରାତିରେ ବାସର କୂଳଦୀପକୁ ସାକ୍ଷୀ ରଖି ଦିଟା ମନ ଗୋଟାଏ ନାଁରେ ସଂସାର ସାଗର ପରିକ୍ରମା କରନ୍ତି। ଦିଟା ଆତ୍ମା ଗୋଟାଏ ଶପଥ ନିଅନ୍ତି। ଏ ରାତି ଆମ ପାଇଁ ନିଆରା ରାତି। କିନ୍ତୁ ରାତି ପାହିଗଲା ପରେ ମୁଁ ମୋ ବାଟରେ ଓ ତମ ତମ ବାଟରେ। କିନ୍ତୁ କାହିଁକି ବିବେକ? ମାଲିକଙ୍କ ନିଷ୍ପତ୍ତି। ନାଇଁ ବିବେକ, ନାଇଁ, ତମେ ସେମିତି କୁହନି ବିବେକ। ତମେ କଣ ଜାଣିନ, ଗୋଟେ ଝିଅ ବିବାହ କରିଗଲା ପରେ, ଜଣଙ୍କ ହାତରୁ ଶଙ୍ଖା ମନ୍ଥର ସିନ୍ଦୁର ପିନ୍ଧି ସାରିବା ପରେ ସେ ସବୁଦିନ ପାଇଁ ତାର ହେଇଯାଏ। ସବୁ ଜାଣେ, ହେଲେ ମୁଁ କଣ କରିବି? ତମେ କୁହ ବିବେକ, ବାପ ଘର ଦରଜାଟା ମୋ ପାଇଁ ବନ୍ଦ ହେଇଯାଇଛି। ଏ ଯେତେ ଚେଷ୍ଟା କଲେ ବି ମୁଁ ମୋ ବାପ ଘରକୁ ଯାଇପାରିବିନି। ବିବେକ, ତମେ ଆଉ ଗୋଟେ କଥା ଜାଣିଛ ବିବେକ? ମୁଁ ବଞ୍ଚି ଥାଉ ଥାଉ ବାପା ବାପା ମତେ ଶୋଧି ହେଇଯାଇଛନ୍ତି। ତୁଳସୀ। ମୋ ବାପାର ଝିଅ ହେଇପାରିନି, ତା ସ୍ୱାମୀର ସ୍ତ୍ରୀ ହେଇପାରିନି, ତାହେଲେ ତାହେଲେ ଏମିତିକା ଜୀବନ ନେଇ ମୁଁ ବଞ୍ଚିବି କାହିଁକି? ଏ କାହା ପାଇଁ ମୁଁ ବଞ୍ଚିବି? ମୁଁ ବୁଝୁଛି ତୁଳସୀ, ସବୁ ବୁଝୁଛି। ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା, ମାଡ଼ ଗାଳି ଦେବା ଛଡ଼ା ସେ କିଛି ଜାଣିନି। ମୁଁ ନିଜେ ଡ୍ରାଇଭର ହେଇ ତା ପୁଅକୁ ପୋଲିସ କରିଛି, ନିଜେ ଦୁଃଖରେ ରହି ତାକୁ ହସେଇଛି। ତଥାପି ତା ମନ ବଦଳୁନି। ବେଳେବେଳେ ବେଳେବେଳେ ସେ ମୋତେ ହାତ ଉଠେଇ ମାଡ଼ ମାରୁଛି। ଏ ତୁଳସୀ, ସେ କେବେ ବି ବାହାଘରକୁ ଗ୍ରହଣ କରିବେନି, କେବେ ବି ତୁମକୁ ବୋହୂ ଭାବରେ ଗ୍ରହଣ କରିବେନି। ତମେ ମୋର ଗୋଟେ କଥା ରଖିବ ବିବେକ? ତମେ ତମେ ତମ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦିଅ। ନାଇଁ ତୁଳସୀ। ମୁଁ ତମ ହାତରେ ମରିବାକୁ ଚାହେଁ। ଏ ତମ ହାତରେ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ। ନାଇଁ ତୁଳସୀ, ନାଇଁ, ମୁଁ ତମକୁ ମାରି ପାରିବିନି। କେମିତି ମାରିଦେବି? ତମେ ପରା ମୋର ପ୍ରଥମ ପ୍ରେମ। ବିବେକ। ସ୍କୁଲ ଜୀବନରେ ମୁଁ ତମକୁ ମନେ ମନେ ଭଲ ପାଉଥିଲି। ଅନେକ ଥର କହିବା ପାଇଁ ଚେଷ୍ଟା କରିଛି। କାଳେ તે ମୋତେ ମନା କରିଦେବ, ମୋ ସହିତ କଥା ହେବନି, ମୋତେ ଘୃଣା କରିବ, ସେ ଭୟରେ ମୁଁ କହିପାରୁନଥିଲି। ବିବେକ। ହେଲେ ଆଜି ଦେଖ, ଗୋଟେ ଦୁର୍ଘଟଣା କେମିତି ଆମ ଦି ଜଣଙ୍କୁ ଏକାଠି କରିଦେଲା। ବିବେକ। ମୁଁ ମିଛ କହୁନି ତୁଳସୀ, ସତ କହୁଛି। ତମେ ଏମିତି ସବୁ କଣ କହି ଯାଉଛ? ଆମ ବୋଉ ଯଦି ଆମକୁ ଘରେ ରଖିବାକୁ ନ ଦିଏ, ମୁଁ ତମକୁ ବାହାରେ ଭଡ଼ା ନେଇକି ରଖିବି, ହେଲେ ମୁଁ ତମକୁ କୁଆଡ଼େ ଯିବାକୁ ଦେବି? ବିବେକ। ତମେ ମୋର ଜନ୍ମ ଜନ୍ମ ମୋ ପାଇଁ ଅମର। ବିବେକ। ତମେ ମୋ ଆରମ୍ଭ, ତମେ ମୋ ଶେଷ। ବିବେକ, ଥରୁଟିଏ ପଚାରିବନି? କାହିଁକି ପଚାରିବି? କଣ ପାଇଁ ପଚାରିବି? ମୁଁ ତମର କିଏ? ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ସେମିତି କୁହନି ତୁଳସୀ, ଆଶୁବାବୁଙ୍କର ଆୟୁଷ କମିଯିବ। ଜାଣିଛ, ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ଶାସ୍ତି କିଏ ପାଏ? ବିବେକ। ତା ସ୍ୱାମୀ। ବିବେକ। ମୁଁ ମରିଗଲା ପରେ ତମେ ଯଦି ଆଶୁବାବୁଙ୍କୁ ବାହାଇଥାନ୍ତ, ତାହେଲେ ମୋ ଉପରେ ଥାଇ ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ତୁଳସୀ, ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର ହେଇଗଲ। ବିବେକ, ସେମିତି କୁହନି ବିବେକ, ସେମିତି କୁହନି। ତମେ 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 ମୋରି ସିନ୍ଦୁରରେ ବଞ୍ଚି ରହିବ, ଏ ମୋ ସଖାରେ ତମେ ବଞ୍ଚି ରହିବ। ତମେ ସେମିତି କୁହନି ବିବେକ। ଏ ତମେ ମୋର, ଜନ୍ମ ଜନ୍ମ ପାଇଁ ତମେ କେବଳ ମୋର। ଏମିତି ମନ ଭୁଲାଣିଆ କଥା କହି ମୋ ଛାତିକି ଆଘାତ ଦିଅନି ତୁଳସୀ। ତମେ ମୋ ସ୍ତ୍ରୀ ନଥିଲ, ଥିଲ ମୋ ଛାତିର କଲିଜା। ବିବେକ। କେତେ ଭଲ ପାଉଥିଲି ତମକୁ। ମୋ ଭଲ ପାଇବାକୁ ତମେ ସେମିତି ମାପି ପାରିବନି ତୁଳସୀ। ମୋର ଯଦି ପ୍ରତ୍ୟେକ ରକ୍ତ ବିନ୍ଦୁ ଦେଖିବ, ସେଥିରେ କେବଳ ଗୋଟାଏ ନାଁ ଲେଖାଯାଇଛି, ତୁଳସୀ। ହେଲେ ତୁଳସୀ, ତୁମେ ମତେ ଭୁଲି ତମେ ଆଶୁବାବୁଙ୍କୁ ବାହାଇଗଲ। ଭଲରେ ଥାଅ ତୁଳସୀ। ଆଉ କେବେ କୋଉଦିନ ଯଦି ଭଗବାନଙ୍କ ସହିତ ମୋ ଦେଖାଯାଏ, ମୁଁ କଣ ମାଗିବି ଜାଣିଛ? ବିବେକ। ମୋ ତୁଳସୀର ଆୟୁଷ। ବିବେକ, ଏ ସେମିତି କୁହନି ବିବେକ, ଏ ସେମିତି କୁହନି। ତମେ ମୋର ଗୋଟେ କଥା ରଖିବ ବିବେକ। ଏ ଯଦି କେବେ ତମ ଆଗରୁ ମୁଁ ମରିଯାଏ, ଏ ଥରୁଟିଏ ତମେ ମତେ ଦେଖିବାକୁ ଆସିବ। କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। ମୋର ଭଗବାନଙ୍କୁ ଗୁହାରି କର, ଆୟୁଷ ଥାଉ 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 ମୋର ଯେମିତି ଆକ୍ସିଡେଣ୍ଟରେ ମରଣ ହେଇଯାଉ। ଚଣ୍ଡୀ ପୂଜା କରେନି। ପିଲାବେଳେ ଗୋଟେ କଣ ବାଛୁରୀ ବେକ ମଣି ମାରି ଦେଇଥିଲି ବୋଲି ଲୋକମାନେ ମତେ କୁହନ୍ତି ଚଣ୍ଡାଳ। କାହା ପାଇଁ